हेलो हाय नमस्कार आशा करते आपण मन भल थे आज्ञा मुँह भी भल अच्छे तो बर्तमान आम आसुचे जालखाई जे कि दंडनाचक आम सब लास्ट जो सर बासी भोजी जो खाई जा तो आज कल शनिवार आज रविवार तो आज बुदा पड़च आज आसीचु आम बासी भोजी खाई जीव तो बर्तमान चलत आपण मन को देखे ये सब पनीपरिया कटाकट चलती पनीपरिया कटाकट चलती है ପିଆଜ କଟାକଟି ଚାଲିଛି ପିଆଜ ରୋଷେଇ ବି ଚାଲିଛି ଚାଲିଛି ଏଇଟା ସେ ମନ୍ଦିର ବର୍ତ୍ତମାନ ବୁଦ୍ଧା ଏଠି କେତେଟା ଆସି ଦେଖିଛନ୍ତି ଆଜ୍ଞା ଏକ ଦୁଇ ତିନି ଚାରି ପାଞ୍ଚ ଏଇଟା ଗୋଟେ ବଡ଼ ବୁଦ୍ଧାରେ ଅଛି ଛଅ ମନ୍ଦିର ଭିତରକୁ ଯିବା ବର୍ତ୍ତମାନ ଏସବୁ ମନ୍ଦିର କୁକୁଡ଼ା ଅଛି କଣ କୁକୁଡ଼ା ସେ ମନ୍ଦିର ମା ଅଛନ୍ତି ମା ଅଛନ୍ତି ଏ ବାବୁ ଆମର ପଢୁଲିଆ ନା ପଇସା ପତ୍ର କାଲି ଦିଅନି ତାଙ୍କ ଆସ୍କା ଯାଇଥିଲି ଖାଇ ପଡ଼ିଛନ୍ତି କାହିଁକି ନା ବୁଦ୍ଧ ପଡ଼ିଲା ବେଳକୁ ବାରଟା ଘଣ୍ଟା ହେଇଯିବ ଜଳଖିଆ କରି ନେଉଛନ୍ତି ସମସ୍ତେ ଏଠି ତାଙ୍କର ପଢୁଲିଆ କଥା ହେଉଛନ୍ତି ଫୋନରେ ତ ଏଠି କୁକୁଡ଼ା ଗଞ୍ଜା ଅଛି କୁକୁଡ଼ା ଗଞ୍ଜା ବେକରେ ଫୁଲମାଳ ଦିଆହେଇଛି ଏ ଛେଦ ପଡ଼ିବ ବୁଦ୍ଧକୁ ପାଣି ଛେଚା ହେଉଛି ବୁଦ୍ଧକୁ ପାଣି ଛେଚା ହେଉଛି ଛେଦ ପଡ଼ିବା ପାଇଁ ତ ଛେଦ ପଡ଼ିବା ପାଇଁକି ସବୁ ବୁଦ୍ଧ ବାନ୍ଧୁଛନ୍ ହେଲାନି ଏପଟେ ତାଙ୍କର ବାଜା ବାଜିକି ଆସୁଛି ଛେଦ ପକାଉ ନେଇକି ଯିବେ ସମସ୍ତେ ବୁଦା ନେଇକି ପଳାସ୍ତା ନେବେ ଆମ୍ବ ଗଛ ମୋ ମା ଅଛନ୍ତି ଖଣ୍ଡାରେ ଖଣ୍ଡାରେ ଆଳୁ କଟା ହେଇଛି ଏଠି ସେ ମାଂସ
ଟିକେ ଟିକେ କରି କଟା ହେଉଛି। ଚ୍ୟାନେଲ କୁ ଯିଏ ନୂଆ ଥିବା ସବସ୍କ୍ରାଇବ କରିଦେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବ। ତ ବୁଦ୍ଧ କଟା ଗୋଟେ ସହଜ ହେଇଛି, ବୁଦ୍ଧ କଟିଲାଟା ଭିଡ଼ିଓ କରିଛି ଆଉ ସେଇଠୁ ମୁଁ ଅଧା ଶ୍ରେଣୀ କାଟିଦେଇଥିଲି। ଆଉ କାଟିକି କାହିଁକିନା ମୋର ମୋବାଇଲ ବି ଚାର୍ଜ ନଥିଲା, ଚାର୍ଜ ନଥିଲା ମୁଁ ଖାଇବାଟା ବି ଦେଖାଇ ପାରିନି, ମୋବାଇଲ ଯେଉଁ ବହୁତ ଜୋରସେ ହିଟ୍ ହେଇଗଲା ତ ଅଟୋମେଟିକ୍ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତ ଚ୍ୟାନେଲ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ ନିହାତି ଲାଇକ୍ଟେ ଦେବେ, ସାଙ୍ଗସାଥିକି ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟି ଚିହ୍ନକୁ ଟଚ୍ କରିବେ। ଆଜିର ଭିଡ଼ିଓ ଏତିକି ରହିଲା, ନମସ୍କାର, ଜୟ ଜଗନ୍ନାଥ।